ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନଦୀରେ ଭାସୁଛି ପଚାଶ ମୃତଦେହ, କାହାର ହାତ ଗୋଡ଼ ବନ୍ଧା ଯାଇଛି ତ କାହାକୁ ଗୁଳି ମରାଯାଇଛି। ନଦୀରୁ ମିଳିଲା ପଚାଶ ମୃତଦେହ, କାହା ଦେହରେ ଗୁଳି, କାହା ଦେହରେ ହାତ ଗୋଡ଼ ମଧ୍ୟ ବନ୍ଧା ଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁଦାନ ଅଞ୍ଚଳରେ। ସୁଦାନ କଶାଳା ପ୍ରଗାଣର ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇଥୋପିଆର ଟିଗାର ଅଞ୍ଚଳ ସହିତ ଲାଗିଥିବା ଯୁଦ୍ଧ କାରଣରୁ ଏହି ମୃତଦେହଗୁଡ଼ିକ ନଦୀରେ ଭସାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ଏହି ସ୍ଥାନକୁ ହୁଏତ ଅଧିବାସୀ ପଳାୟନ କରୁଥିଲା ବେଳେ ସେମାନଙ୍କୁ ଗୁଳିମାରି ନଦୀକୁ ଫୋପାଡ଼ି ଦିଆଯାଉଛି, ଅଥବା ସେମାନଙ୍କର ହାତ ଗୋଡ଼ ବାନ୍ଧି ନଦୀରେ ଭସାଇ ଦିଆଯାଉଛି। ଗତ ସପ୍ତାହରୁ ଏପରି ମୃତଦେହ ନଦୀରେ ଭାସିବାର ଦେଖିବାକୁ ମିଳୁଛି। ଅଧିକାରୀଙ୍କ ସ୍ତରରେ ଏଥିପାଇଁ ଫରେନ୍ସିକ୍ ତଦନ୍ତ ଆବଶ୍ୟକ ବୋଲି କୁହାଯାଇଛି, ଯାହାକି ମୃତଦେହଗୁଡ଼ିକ କେଉଁଠୁ ଆସୁଛି ଏବଂ କ'ଣ ପାଇଁ ନଦୀରେ ଭସାଇ ଦିଆଯାଇଛି ବା ଫୋପଡ଼ା ଯାଉଛି ସେ ବିଷୟରେ ଜାଣିବାର ସହାୟକ ହେବ। ଇଥୋପିଆର ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ସୁଦାନ ବର୍ଡରରେ ଥିବା ଗୋଷ୍ଠୀ କେନ୍ଦ୍ରକୁ ନିଶ୍ଚିତ କରିଛନ୍ତି ଯେ ଏହି ମୃତଦେହଗୁଡ଼ିକ ସେଟିଟ୍ ନଦୀରୁ ମିଳିଛି। ଏହି ନଦୀ ସୀମା ବିବାଦ ଥିବା ବିଭିନ୍ନ ଅଞ୍ଚଳ ଦେଇ ପ୍ରଭାବିତ ହେଉଛି, ଯାହାଫଳରେ ସେନା ସହ ଯୁଦ୍ଧ ସମୟରେ ଏପରି ମୃତଦେହଗୁଡ଼ିକୁ ଭସାଇ ଦିଆଯାଉଥିବା ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ମୃତଦେହ ମିଳିଛି ପଚାଶ ମୃତଦେହ, କାହାର ହାତ ଗୋଡ଼ ବନ୍ଧା ହେଇଛି, କାହାକୁ ମଧ୍ୟ ଗୁଳି ମରାଯାଇଛି, ଯେଉଁଟା କୁହାଯାଉଛି ଯେ ଯୁଦ୍ଧ କାରଣରୁ ହିଁ ଏମିତି ହେଉଛି, ଯା କାରଣ ଲୋକମାନେ ଯେଉଁ ନଦୀ କୂଳରେ ପଳାୟନ କରୁଥିଲେ ପଳାୟନ ସମୟରେ ଯାହାଙ୍କୁ ଏମିତି କରାଯାଇଛି ଯାହାଫଳରେ ତାଙ୍କୁ ନଦୀରେ ଭସେଇ ଦିଆଯାଇଛି। ନିଶ୍ଚିତ ଭାବରେ ଆକୁ ଫରେନ୍ସିକ୍ ରିପୋର୍ଟ ଦରକାର, ଯାହାଫଳରେ ଜଣାପଡ଼ିବ କାହିଁକି ଫୋପଡ଼ା ହେଉଛି। ତ ରିପୋର୍ଟ ତିଆରି କରିବା ନିହାତି ଦରକାର, କାରଣ ସ୍ୱାସ୍ଥ୍ୟକର୍ମୀ ସୁଦାନ ବର୍ଡରରେ ଥିବା ଗୋଷ୍ଠୀ କେନ୍ଦ୍ରକୁ ନିଶ୍ଚିତ କରି କହିଛନ୍ତି ଯେ ଏହି ମୃତଦେହଗୁଡ଼ିକ ସେଟିଟ୍ ନଦୀରୁ ମିଳୁଛି, ଯାହା ସୀମା ବିବାଦର ବିଭିନ୍ନ ଅଞ୍ଚଳ ଦେଇ ପ୍ରଭାବିତ ହେଉଛି, ଯାହାଫଳରେ ସେନା ସହ ଯୁଦ୍ଧ ସମୟରେ ଏପରି ମୃତଦେହଗୁଡ଼ିକୁ ଭସାଇ ଦିଆଯାଉଥିବା ଅନୁମାନ କରାଯାଉଛି।